ପବିତ୍ର ଗୁରୁ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସଂଗଠନ ପକ୍ଷରୁ ସ୍ଥାନୀୟ ସତ୍ୟନାରାୟଣ ମନ୍ଦିର ପରିସରରେ ଏକ ନେତ୍ରଦାନ ସଚେତନତା କାର୍ଯ୍ୟକ୍ରମ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଭାରତୀୟ ଦ୍ୱିତୀୟ ରାଷ୍ଟ୍ରପତି, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ନେତ୍ରଦାନ ଉପରେ କୁନି କୁନି ପିଲାଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପରେ ନେତ୍ରଦାନ ସଚେତନ ନେଇ ଏକ ଏକାଙ୍କିକା କରାଯାଇଥିଲା। ପରେ ଏକ ସଚେତନ ସଭା କରାଯାଇଥିଲା। ନେତ୍ରଦାନ ଏକ ମହତ୍ କାର୍ଯ୍ୟକ୍ରମ। ନେତ୍ରଦାନ ଦେଇ ଅନ୍ୟ ଆଖିରେ ରୋଷଣୀ ଜଳାଇବାରେ ଭଗବାନ ଖୁସି ହେବେ। ଏଥିନେଇ 40 ଜଣ ସ୍ୱେଚ୍ଛାସେବୀ ମହିଳା ନେତ୍ରଦାନ ପାଇଁ ସ୍ୱଇଚ୍ଛାରେ ନେତ୍ରଦାନ ଫର୍ମ ସ୍ୱାକ୍ଷର କରିଥିଲେ। ପରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ଆମର ବହୁତ ଭଲରେ ନେତ୍ରଦାନ ଉପରେ ପିଲାମାନଙ୍କରୁ ନେତ୍ରଦାନ ଉପରେ ଡ୍ରଇଂ, ଏସେ ଆଉ ତା ଉପରେ ଭାଷଣ ପ୍ରତିଯୋଗିତା କରାଯାଇଥିଲା ଆଉ ପିଲାମାନେ ଯୋଗଦାନ କରିଥିଲେ। ଖୁବ୍ ସୁନ୍ଦର ଭାବରେ କରିଥିଲେ। ଏହାଦ୍ୱାରା ଆମର ଦୁଇଟା ପ୍ରକଳ୍ପ ସିଦ୍ଧ ହେଲା, ଗୋଟିଏ ନେତ୍ରଦାନ ଆଉ ଗୋଟିଏ ଟିଚର୍ସ ଡେ। ପିଲାମାନେ ବହୁତ ସୁନ୍ଦରରେ ସବୁ କଲେ। ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।